ହ୍ୟାଲୋ ଫ୍ରେଣ୍ଡସ୍, ଆଜି 23 ଅଗଷ୍ଟ 2020ର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରାଶିଫଳ ଜାଣିବା ପୂର୍ବରୁ ଚାଲନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସମୟ ବିଳମ୍ବ ନକରି ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କୁ ମାନ୍ୟତା ପ୍ରାପ୍ତ ହେବ। ନିର୍ଭୟରେ କାର୍ଯ୍ୟ ସମ୍ପାଦନ କରିବେ। ଶାସ୍ତ୍ରାନୁରକ୍ତ ହେବେ। ସାଧୁ ସେବା କରିପାରନ୍ତି। ମହାନୁଭାବୀ ହେବେ। ବୃଷ ରାଶି, ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତି ଆନନ୍ଦ ଉଲ୍ଲାସରେ ସମୟ ବିତାଇ ପାରନ୍ତି। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ। ବ୍ୟବସାୟ ଲାଭଜନକ ହେବ। କୃତ୍ତିକା ଓ ମୃଗଶିରା ନକ୍ଷତ୍ରଙ୍କର ସାମାନ୍ୟ ଫଳାଫଳ ରହିବ। ମିଥୁନ ରାଶି, ଆର୍ଦ୍ରା ଓ ପୁନର୍ବସୁ ନକ୍ଷତ୍ରଜାତ ବ୍ୟକ୍ତିଙ୍କର ଭଲ ଆୟ ହେବ। ଧନବାନ ହୋଇପାରନ୍ତି। ଅପାର ଗୁଣର ଅଧିକାରୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସୁସ୍ଥ ଓ ନିରାମୟ ରହିବେ। କର୍କଟ ରାଶି, ଅଶ୍ଳେଷ ଓ ପୁନର୍ବସୁ ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କ ଦ୍ୱାରା ସମ୍ମାନିତ ହେବେ। ପରାମର୍ଶଦାତା ହୋଇପାରନ୍ତି। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଅର୍ଥ ସଞ୍ଚୟ କରିବେ। ଧର୍ମ କାର୍ଯ୍ୟରେ ମନ ଦେବେ। ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ସ୍ୱଇଚ୍ଛାରେ କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି ହୋଇଛି। କର୍ମକ୍ଷେତ୍ରରେ ଢେର ଉନ୍ନତି ଘଟିବ। ଗୃହକର୍ମ ମଙ୍ଗଳମୟ ହେବ। ସତ୍ୟାନୁରକ୍ତ ହେବେ। କନ୍ୟା ରାଶି, ହସ୍ତ ନକ୍ଷତ୍ରଜାତ ବ୍ୟକ୍ତି କୁଳପ୍ରଧାନ ହେବେ। ପୁଣ୍ୟ ଅର୍ଜନ କରିପାରନ୍ତି। ନାନା ବିଭବରେ ମଣ୍ଡିତ ହେବେ। ଗୌରବର ଅଧିକାରୀ ହେବେ। ପ୍ରଜ୍ଞାନୁରକ୍ତ ହୋଇପାରନ୍ତି। ଉତ୍ତରା ଫାଲ୍ଗୁନୀ ଓ ଚିତ୍ରା ନକ୍ଷତ୍ର ବ୍ୟକ୍ତି ସତର୍କରେ ରହିବେ। ତୁଳା ରାଶି, ସ୍ୱାତି ଓ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତି କର୍ମ ତତ୍ପରତା ପ୍ରକାଶ ପାଇବ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ଆଶା କରାଯାଏ। ସ୍ଥିଗତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ଚିତ୍ରା ନକ୍ଷତ୍ର ସାମାନ୍ୟ ଅଶୁଭ। ବିଛା ରାଶି, ବିଶାଖା ଓ ଜ୍ୟେଷ୍ଠ ନକ୍ଷତ୍ର ଜାତ ବ୍ୟକ୍ତି ବହୁ ଧନର ଅଧିକାରୀ ହେବେ। ପୁତ୍ର ସୁଖ ମିଳିପାରେ। ଉତ୍ତମ ବଂଶରୁ କନ୍ୟା ଆଣିପାରନ୍ତି। ସୁଖୀ ହେବେ। ଅନୁରାଧା ନକ୍ଷତ୍ର ବ୍ୟକ୍ତି ଆଳସ୍ୟ ପରାୟଣ ହୋଇପାରନ୍ତି। ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ରଜାତ ବ୍ୟକ୍ତି ଚାଲୁଥିବା ଯୋଜନାବଦ୍ଧ କାର୍ଯ୍ୟ ଫଳଦାୟକ ହେବ। ବାଣିଜ୍ୟ କାରବାର ଉନ୍ନତମାନ ହେବ। କର୍ତ୍ତବ୍ୟ ପରାୟଣ ହେବେ। ମୂଳା ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତି ଅଶୁଭ ଫଳ ସାମାନ୍ୟ ରହୁଛି। ମକର ରାଶି, ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତି ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସିଦ୍ଧିପ୍ରାପ୍ତ ହେବେ। ଅର୍ଥପ୍ରାପ୍ତିର ସୁଯୋଗ ଅଛି। ପଡ଼ୋଶୀଙ୍କ ସହ ସଦ୍ଭାବନା ସହ ଚଳିବେ। ଶତ୍ରୁ ଦମନ କରିବେ। ଧନିଷ୍ଠ ଓ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତି ସାମାନ୍ୟ ଶୁଭ ଫଳ ଅଛି। କୁମ୍ଭ ରାଶି, ଶତଭିଷା ଓ ପୂର୍ବ ଭାଦ୍ରପଦ ନକ୍ଷତ୍ରଜାତ ବ୍ୟକ୍ତି ମନ୍ଦ ଗତିରେ ଚାଲିଲେ ବି ଚାଲୁ ରହିଥିବା କାର୍ଯ୍ୟଟିକୁ ଫଳଦାୟକ କରିବେ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ବିଦ୍ୟାବାନ ହେବେ। ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିଙ୍କ ସାମାନ୍ୟ ଶୁଭ ଶୁଭ ଫଳ ରହୁଛି। ମୀନ ରାଶି, ପୂର୍ବ ଭାଦ୍ରପଦ ଓ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ନିଜ ଉପରେ ଭକ୍ତିଭାବ ଉଦ୍ରେକ ହେବ। କର୍ମ ଉତ୍ସାହପ୍ରଦ ହେବ। ଶୁଭ କାର୍ଯ୍ୟ ପାଇଁ ସମୟ ପ୍ରଶସ୍ତ ରହିଛି। ଉତ୍ତର ଭାଦ୍ରପଦ ସାମାନ୍ୟ ଶୁଭ ଫଳ ରହିଛି। ଆପଣଙ୍କ ଦିନ କିପରି କଟୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।